ଆମେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କରେ କିଛି କିଛି ଭିନ୍ନ ଭିନ୍ନ ତଥ୍ୟ ଏବଂ ତା ସହିତ ଅନେକ ଭକ୍ତଙ୍କର ଅନୁଭୂତି, ଯାହାକି ପ୍ରତ୍ୟେକ ଭକ୍ତଙ୍କର ହୃଦୟ ତନ୍ତ୍ରୀକୁ ଆନ୍ଦୋଳିତ କରିବ, ସେ ସମ୍ପର୍କରେ ୟତ୍କିଞ୍ଚିତ ବ୍ୟାଖ୍ୟା କରିବୁ। ଭକ୍ତବନ୍ଧୁ, ସମସ୍ତେ ମହାପ୍ରଭୁଙ୍କର ଅନୁଭବକୁ ବ୍ୟାଖ୍ୟା କରିଥାନ୍ତି ଏବଂ ଆପଣମାନେ ଦେଖିଥିବେ, ସେ ଯେଉଁ ଧାରା ବର୍ତ୍ତମାନ ପ୍ରଚଳିତ ଅଛନ୍ତି, ଅନେକ ଭକ୍ତ ମଧ୍ୟ ତାଙ୍କ ସହିତ ମହାପ୍ରଭୁ ଯେଉଁ ଲୀଳା ବିସ୍ତାର କରିଛନ୍ତି, କାହାକୁ କେମିତି କୃପା ବିନୋଦନ କରିଛନ୍ତି, ତାକୁ ବ୍ୟାଖ୍ୟା କରନ୍ତି ଏବଂ ଯେତେବେଳେ ସେ ଅନୁଭୂତିକୁ ସେମାନେ ବର୍ଣ୍ଣନା କରିଥାନ୍ତି, ନିଜେ ବିହ୍ୱଳିତ ହେଇଯାଆନ୍ତି, ଆନନ୍ଦ ବିହ୍ୱଳ ହୁଅନ୍ତି, ରୋମାଞ୍ଚ ସୃଷ୍ଟି ହେଇଥାଏ। କିନ୍ତୁ ପ୍ରକୃତ ପକ୍ଷେ ଏ ସକଳ ଅନୁଭୂତି କ'ଣ ପରିପ୍ରକାଶ ଯୋଗ୍ୟ କି? ଆମେ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଯେଉଁ କଥାକୁ ଶ୍ରବଣ କରିଛୁ, ପ୍ରକୃତ ପକ୍ଷେ ସକଳ ପ୍ରକାରର ଅନୁଭୂତିକୁ ବାହାରେ ପ୍ରକାଶ କରିବା କଥା ନୁହେଁ। କାରଣ ମହାପ୍ରଭୁ ଭକ୍ତଙ୍କୁ କୃପା କରି ଯେଉଁ ଅନ୍ତରଙ୍ଗ ଆତ୍ମୀୟତାର ସହିତ ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି, ତାହା ଏକାନ୍ତ ଗୋପନ, ଏକାନ୍ତ ଲୁପ୍ତ। ଏହା ଲୁଚିକି ରହିବାର ଆବଶ୍ୟକତା ରହିଛି। ଶାସ୍ତ୍ରରେ ତ ଏମିତି ବର୍ଣ୍ଣନା ହେଇଛି, ତାହା ମୈଥୁନବତ୍ ଗୋପ୍ୟ। ସ୍ତ୍ରୀ ପୁରୁଷଙ୍କର ମିଳନ ଗୋଟିଏ ନିଭୃତ କୋଠରୀ ଭିତରେ ହୁଏ। ଯଦି ତା ପରଦିନ ସେ ସ୍ତ୍ରୀ ଯାଇ ଲୋକମୁଖରେ ଗାନ କରିବ କ'ଣ କ'ଣ ଘଟିଲା ରାତ୍ରିରେ, ନିଶ୍ଚିତ ଭାବରେ ସ୍ୱାମୀ ତା ସହିତ ସମ୍ପର୍କ ଛିନ୍ନ କରିଥାଏ, କମେଇ ଦେଇଥାଏ। ଶାସ୍ତ୍ରକାର ମାନେ ବର୍ଣ୍ଣନା କରିଛନ୍ତି, ମହାପ୍ରଭୁ କୃପା କରି ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି, ସବୁ ଅନୁଭୂତିକୁ ବାହାରେ ପ୍ରକାଶ କରିବା କଥା ନୁହେଁ। ତାହା ଗୋପନ ରହିବାର ଆବଶ୍ୟକତା ରହିଛି। କାରଣ ପ୍ରେମ ଯେତେ ଲୁଚିବ, ଯେତେ ଗୋପନ ରହିବ, ତାର ପରିମାଣ, ତାହାର ଭାବ, ତାର ସ୍ଫୂର୍ତ୍ତି ଆହୁରି ଅନନ୍ତ ଅନନ୍ତ ପରିମାଣରେ ହେବ। ଆଉ ପ୍ରେମ ଯେତେ ପରିପ୍ରକାଶ ହେଇଯିବ, ନିଶ୍ଚିତ ଭାବରେ ତାହା ରସାଭାସ ହେଇଯିବ, ତାହା କମିଯିବ।